ଜାଣିଛି ତୁମେ ମୋର ନୁହଁ, ଜାଣିଛି ତୁମେ ମୋର ନୁହଁ, ତଥାପି ବି ମୁଁ ତୁମକୁ ଭଲ ପାଏ। ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣଙ୍କୁ ମୋ ପ୍ରତିଭା ପରିବାରକୁ। ମନ ଉଣା କରନ୍ତୁ ନାହିଁ, ମୋ ପ୍ରତିଭା କେବଳ ଆପଣଙ୍କୁ ହିଁ ଭଲ ପାଏ। ଆଜ୍ଞା ହଁ, ଆଜି ମୁଁ ଆପଣଙ୍କୁ ଶୁଣାଇବି ମୋ ସ୍ୱରଚିତ କବିତା। କବିତାର ଶୀର୍ଷକ କେହି ଜଣେ। କେହି ଜଣେ ମାନେ କେହି ତ ଜଣେ, ଆଉ ସେ କେହି ଜଣେ ଆଉ କେହି ନୁହେଁ, ଆପଣମାନେ। ତେବେ ଚାଲନ୍ତୁ ଶୁଣିବା ଆଜିର କବିତା କେହି ଜଣେ। ଏପରି ଏକ ସନ୍ଧ୍ୟା ବିତି ଯାଇଥିଲା କାହା ବାହୁବନ୍ଧନରେ। ଥିଲା ଏଇ ଚଳଚଞ୍ଚଳ ପବନ, ଥିଲା ଏଇ ଆକାଶର ଜହ୍ନ। ପୂର୍ଣ୍ଣଚ୍ଛେଦ ନଥିବା ମିଠା ମିଠା ଶବ୍ଦର ସେଇ କୋମଳ ଓଠର ଭେଦ କରୁଥିଲା ହୃଦୟର ଗଭୀରତାକୁ। ସମ୍ପର୍କରେ ଯେ ଏକାଗ୍ରତା, ସମର୍ପଣର ଭାବ, ଯତ୍ନ, ସ୍ନେହ ଓ ଉଦାର ମନୋଭାବ ରହିବା କେତେ ଜରୁରୀ, ତାହା ସ୍ପଷ୍ଟ ଦିଶୁଥିଲା। ସେ ଜାହ୍ନବୀ ସାଜି ମୋର ସବୁ ପାପକୁ ନିଜ ଦେହରେ ଧାରଣ କରୁଥିଲେ। କେବେ ବି ମନରେ ତାଙ୍କର ପ୍ରଶ୍ନ ନଥିଲା, ନଥିଲା ମୋ ପାଇଁ କେବେ ବିରକ୍ତିକର ଭାବନା। ଦିନ ତମାମ ଯେତେ ବ୍ୟସ୍ତ ରହିଲେ ମଧ୍ୟ ସନ୍ଧ୍ୟାରେ ଫେରି ଆସନ୍ତି ପକ୍ଷୀ ସାଜି ବସାକୁ କେହି ଜଣେ। ଧନ୍ୟବାଦ। ଆଶା କରୁଛି କବିତାଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ମତାମତ ତ ନିଶ୍ଚୟ ଦେବେ। ଆଜି ମୁଁ ବିଦାୟ ନେଉଛି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।